कोरोना संक्रमण काल समय रे जेते बेले एही महामारी तार एक बड़ रूप नहीं थिला सही समय रे राज्य सरकार बरगढ़ जिलार 253 जन एएनएम मानंकु पोस्टिंग देथिले एवं जो कोरोना रोगी अछंती तांकु तांकर स्वास्थ्य अवस्था बुझिबा पई तांकु दायित्व दिया जाइथिला किंतु एबे जेते बेले कोरोना संक्रमण किछि कमी जाइछि एही एएनएम मानंकु एबे राज्य सरकार तांको पदरु बाहर कर देछन्ती जहार प्रतिवाद करी आजि बरगढ़ जिल्ला रे एएनएम माने आजि जिल्लापालक कार्यालय सम्मुख रे आसीछन्ती एवं जिल्लापालक देखा करिया गछन्ती आमे सीधा सलक तांकर प्रतिक्रिया रखिबा आज्ञा आपण माने आजि जिल्लापाल ऑफिस आसीछन कारण आपण मानकर मुख्य समस्या रहीछे कारण आपण मानकर दाबी रहीछे आज्ञा आमर मुख्य दाबी होउछे जेन आमर बरगढ़ डिस्ट्रिक्ट रे जेन वैकेंसी पोस्ट माने अछि सेही पोस्ट मानकु आमकु भर्ती करा जाउ और आमको आर पुनर्नियुक्ति करा जाओ आमे तो आज्ञा ट्रेन एएनएम माने आओ और आमे ई तीन मास लेके तो पढ़वा ई चाकरी करबारे तो आम पाठ ना पढ़ी सेथिले आमे चाहू जे सरकार आमर गुहारीटा सुनुन आर आमको पुनर्नियुक्ति देवा सीधा स्थायी नियुक्ति भी देवार व्यवस्था कर आपण जेते बेले कोरोना संक्रमण आरंभ होइतला से समय रे किपर आपण माने ड्यूटी करूतले कोन कोन आपण माने काम करूतले से समय रे अनुभूति कोन रहितला ଆଜ୍ଞା ଯେତେବେଳେ ଘରୁ କେହି ନା ବାହାରୁ ଥେଇ ସେତେବେଳେ ଆମେ ଘରୁ ବାହାରିଲୁ ଆର୍ ଆମେ ସବୁ କରୋନା ପେସେଣ୍ଟ ହୋମ୍ ଆଇସୋଲେସନ୍ ଥିଲା ପେସେଣ୍ଟମାନଙ୍କୁ ଘର ଘର ଡୋର୍ ଟୁ ଡୋର୍ ଯାଇକରି ଭିଜିଟ୍ କରିକରି ତାଙ୍କୁ ସବୁ ପ୍ରକାର ହେଲ୍ଥ କେୟାର ଆମେ ଯୋଗେଇ ଦେଉ ଯେନ୍ତାକି ଆମର ବିପି ତାଙ୍କର ମାପୁଥିଲୁ ତାଙ୍କର ପଲ୍ସ ମାପୁଥିଲୁ ତାଙ୍କର ଟେମ୍ପରେଚର ମାପୁଥିଲୁ ଯାହାକି ଆଜ୍ଞା କେହି ନା ଛିଅନ୍ ଯେନ୍ ଯେଉଁଟାକି ମୃତ୍ୟୁ ସାଙ୍ଗେ ସମାନ ଆଜ୍ଞା ସେ ମଣିଷଟା ଯାହାକି ହେଇଥିଲା ତାହାକି ଆମେ ଛିଁକରି ଆଜ୍ଞା ଆମର ଜୀବନକେ ଆଜ୍ଞା ଆମେ ପ୍ୟାନ୍ ଛୋଡ଼ିକିରି ଆଜ୍ଞା ହେ କାମଟା କରୁଛୁ ସେଥିଲାଗି ଆମେ ସରକାର ମହୋଦୟକେ ଆମେ ଗୁହାରିଟି କରୁଛୁ ଯେ ଆଜ୍ଞା ଆମର ଏଇ ସମର୍ପଣ ଭାବଟା ଆପଣ ଟିକେ ରକ୍ଷା କରିକରି ଆମର ଇ ଆମକୁ ସମ୍ମାନ ଜଣେଇକରି ସାର୍ ଆଜ୍ଞା ଆମକୁ ଇ ସ୍ଥାୟୀ ନିଯୁକ୍ତି ଦେଉନ୍ ଆର ଆମର କାମ ଆମକୁ ଆମର କାମକୁ ଯୋଗେଇ ଦେବା ସାଙ୍ଗେ ସାଙ୍ଗେ ସାର୍ ଆମକୁ ପୁନଃନିଯୁକ୍ତି କରାଯାଉ ନିଶ୍ଚିତ ରୂପେ ଯେଉଁ ସମୟରେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ ସେ ସମୟରେ ଏମାନେ ତାଙ୍କର ଡ୍ୟୁଟି କରିଛନ୍ତି ଆମେ ଆଉ କିଛି ଜଣ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା ଆପଣମାନେ ଯେତେବେଳେ କେହି ବାହାରୁ ନଥିଲେ ସେହି ସମୟରେ ଆପଣମାନେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା ସେ ତାକୁ ନେଇକି ଆପଣମାନେ କାମ କରିଛନ୍ତି କିନ୍ତୁ ଏବେ ରାଜ୍ୟ ସରକାର ଆପଣଙ୍କୁ ଯେତେବେଳେ ତାର କାମ ସରିଗଲା ସେ ବାହାର କରିଦେଇଛି ତ ନିଶ୍ଚିତ ରୂପେ ଆମେ ଯଦି କହିବା ଆପଣମାନଙ୍କୁ ୟୁଜ୍ କରାଗଲା ଏବଂ ଏବେ ଥ୍ରୋ କରିଦିଆଯାଇଛି ଏବେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ହିଁ କରାଯାଇଛି କାହିଁକିନା ସେଇ ଟାଇମ୍ ଆମକୁ ତିନି ମାସରେ ଚାକିରି ଦିଆଯାଇଥିଲା ତାପରେ ଆମକୁ ମାସ୍କ ବି ଦିଆଯାଉନଥିଲା ଗ୍ଲୋଭ୍ସ ବି ଦିଆଯାଉନଥିଲା ଗ୍ଲୋଭ୍ସ ନାହିଁ ତମେ କେମିତି କାମ କରୁଛ ଆମେ ବିନା ଗ୍ଲୋଭ୍ସରେ କେମିତି କାମ କରିଥିବୁ ଡକ୍ଟରମାନେ ସମସ୍ତେ ସେଇ ଟାଇମ୍ରେ ଡରୁଥିଲେ ଆମେ ଆମ ପିଲା ଛୁଆକୁ ଛାଡ଼ିକି ଯାଇ ସେଇ ଟାଇମ୍ରେ ପଲ୍ସ ଅକ୍ସିମିଟରରେ ପଲ୍ସ ଦେଖୁଥିଲୁ ଅକ୍ସିଜେନ୍ ଲେଭେଲ୍ ଦେଖୁଥିଲୁ ଯେମିତିକି ରାତି 12ଟାରେ ପେସେଣ୍ଟମାନେ ଫୋନ୍ କରନ୍ତି ଆମେ ମୋବାଇଲ୍ ସବୁବେଳେ ଆମେ 24 ଆୱାର୍ ଆଲର୍ଟ ରହୁ ସେଇ ଟାଇମ୍ରେ ସେ ଫୋନ୍ କଲେ ଆମେ ରାତି 12ଟା ଗୋଟେ 2ଟା ବି ହଉ ଆମେ ତାଙ୍କୁ ରେଫର୍ କରିବାର ବି ବ୍ୟବସ୍ଥା କରୁ ସେଇ ଟାଇମ୍ରେ ଆମେ ତାଙ୍କ ସାଙ୍ଗେ କେମିତି ସମସ୍ତେ ଯେମିତି ଗୋଟେ ଭଗବାନଙ୍କ ଭଳିଆ ଆମେ ତାଙ୍କୁ ସେବା କରିଛୁ ଏବେ ଆମକୁ ଯେଉଁ କାଢ଼ି ଦେଉଛନ୍ତି ଆମେ କୁଆଡ଼କୁ ଯିବୁ ଆମେ ତ ପାଠ ପଢ଼ିଛୁ ନା ପ୍ରଫେସନାଲ୍ କୋର୍ସ କରିଛୁ ଆମେ 3-4 ଲକ୍ଷ ଟଙ୍କା ସରେଇକି ଏବେ ଯେଉଁ କାଢ଼ି ଦେଉଛନ୍ତି ଆମେ ସବୁ ତ ପାଠ ପଢ଼ିଛୁ ଏବେ ପାଠ ପଢ଼ିକି ଆମେ କ'ଣ ବେକାର ବସିବୁ ତେଣୁ ଭେକେନ୍ସି ତ ଖାଲି ଅଛି ଆମର ସରକାରଙ୍କୁ ଖାଲି କେବଳ ଅନୁରୋଧ ଯେ ଆମକୁ ସେଇ ଭେକେନ୍ସିରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏଏନ୍ଏମ୍ ପଦଗୁଡ଼ାକ ଖାଲି ଅଛି ଯାହାଦ୍ୱାରା ଆମ ଦେଶର ଆମ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ହେବ ନିଶ୍ଚିତ ରୂପେ ଯାହା କହୁଥିଲେ ଯେତେବେଳେ ସେ କରୋନା ସମୟ ରହିଥିଲା ସେ ସମୟରେ ଏମାନେ ତାଙ୍କର ଡ୍ୟୁଟି କରିଛନ୍ତି କିନ୍ତୁ ରାଜ୍ୟ ସରକାର ଏବେ ତାଙ୍କୁ ଅବହେଳିତ କରିଦେଇଛନ୍ତି ସେ ସମୟରେ ଯେତେବେଳେ ତାଙ୍କ ଦରକାର ଥିଲା ସେ ସମୟରେ ତାଙ୍କଠୁ କାମ ନେଲେ ଏବଂ ଏବେ ତାଙ୍କୁ ବାହାର କରିଦିଆଯାଇଛି ଯାହାକୁ ନେଇ ଏମାନେ ପ୍ରତିବାଦ କରିଛନ୍ତି ତ ଦେଖିବାକୁ ରହିଲା ଯେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ବରଗଡ଼ରୁ ମନୀଷ ଶର୍ମା ଅର୍ଗସ୍ ନ୍ୟୁଜ୍